ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଜୁଆଙ୍ଗମାନେ ଆଦିବାସୀ ସମୁଦାୟର ଏବଂ ସବୁଠାରୁ ପିଛିଡ଼ା ଆଦିବାସୀ ଆମ ଭାରତବର୍ଷରେ ମୁଁ ଆମେ ଜାଣି ରଖିବା ଦରକାର କି 700ରୁ ଉର୍ଦ୍ଧ୍ୱ ପ୍ରକାରର ଆଦିବାସୀ ଅଛନ୍ତି। ଆଜି ଯେମିତି ଏଠି ପାହୁଡ଼ି ଭୂୟାଁ ଆଉ ଜୁଆଙ୍ଗ ଭାଇମାନେ ଆସିଛନ୍ତି ଏବଂ ଅନ୍ୟମାନେ ଆସିଛନ୍ତି, ସେଇଭଳିଆ ପୁରା ଭାରତବର୍ଷରେ 700ରୁ ଉର୍ଦ୍ଧ୍ୱ ଏଇଭଳିଆ ଆଦିବାସୀ କମ୍ୟୁନିଟି ଅଛନ୍ତି। ସେମାନଙ୍କ ମଧ୍ୟରୁ 75 ଜଣ 75 ଗ୍ରୁପ ସବୁଠାରୁ ପଛରେ ଅଛନ୍ତି, ଶିକ୍ଷାରେ ହେଉ କି ସ୍ୱାସ୍ଥ୍ୟ ସେବାରେ ହେଉ କି ତାଙ୍କର ଆର୍ଥିକ ଉନ୍ନତିରେ ହେଉ କି ସାମାଜିକ ଉନ୍ନତିରେ ହେଉ କି ସବୁ କ୍ଷେତ୍ରରେ ସେମାନେ ପଛରେ ରହିଛନ୍ତି। ସରକାର କ'ଣ କହୁଛନ୍ତି? ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ସବକା ପ୍ରୟାସ, ସମସ୍ତଙ୍କୁ ଆମେ ଆଗକୁ ନେବା, ତେବେ ଯାଇକି ଦେଶ ସମାଜ ଆଗକୁ ବଢ଼ିବ, ଦେଶ ଆଗକୁ ବଢ଼ିବ, ନହେଲେ କେବେ ବି ଦେଶ ଆଗକୁ ବଢ଼ିବ ନାହିଁ କି ସମାଜ ଆଗକୁ ବଢ଼ିବ। ତାହେଲେ କେଉଁଠୁ ଆରମ୍ଭ କରିବା? ଯେଉଁମାନେ ପଛରେ ରହିଯାଇଛନ୍ତି, ଯେଉଁମାନେ ପଛରେ ରହିଯାଇଛନ୍ତି ତାଙ୍କ ଶିକ୍ଷା କ୍ଷେତ୍ରରେ ହେଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ରାସ୍ତାଘାଟରେ ହେଉ କି ପାଣିରୁ ହେଉ କି ଖାଦ୍ୟପେୟରୁ ହେଉ କି ସ୍ୱାସ୍ଥ୍ୟ ସେବାରୁ ହେଉ, ସେମାନଙ୍କୁ ଆମେ ଆମେ ଦେଖିବା। ଅନ୍ୟମାନେ ତ ସେମାନେ ଯେହେତୁ ପାଠଶାଠ ପଢ଼ିଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନେ ଆଗେଇଛନ୍ତି, ତାଙ୍କର ଆର୍ଥିକ ଉନ୍ନତି ଥୋଡ଼ା ବହୁତ କିଛି କିଛି ହୋଇଯାଇଛି, କିନ୍ତୁ ଏମାନଙ୍କର ହୋଇନାହିଁ। ତେଣୁ ସେଥିପାଇଁ ଏକ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସେ କରିଛନ୍ତି, ଜନମନ ଯୋଜନା, ଯେଉଁଥିରେ କି ତାଙ୍କର ସରକାରଙ୍କର ବହୁତ ବିଧ ବହୁବିଧ ଯୋଜନା, ସେମାନଙ୍କ ପାଖରେ ପାଣିର ସୁବିଧା ଥିବ, ସେମାନଙ୍କ ପାଖରେ ସ୍ୱାସ୍ଥ୍ୟର ସୁବିଧା ଥିବ, ସେମାନଙ୍କ ପାଖରେ ରାସ୍ତାଘାଟର ସୁବିଧା ଥିବ, ତାଙ୍କ ଘରେ ତାଙ୍କର ସମସ୍ତଙ୍କ ଘର ଥିବ ସରକାରୀ ସରକାରୀ ପଇସାରେ, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଯେଉଁ ପଇସା ଦେବେ ତାଙ୍କର ସେମାନେ ପାଇଥିବେ, ଆଉ ସେମାନେ ଘର ଘର ଜଲ୍ ଥିବ, ଆଙ୍ଗନବାଡ଼ି ଥିବ, ସ୍ୱାସ୍ଥ୍ୟ କେନ୍ଦ୍ର ଥିବ, ସ୍କୁଲ ଥିବ, ରାସ୍ତାଘାଟ ଥିବ, ସବୁ କ୍ଷେତ୍ରରେ ସେମାନେ ପଛରେ ରହିବେ ନାହିଁ। ଏବଂ ତାଙ୍କର ଆର୍ଥିକ ଉନ୍ନତି ପାଇଁ ସେମାନେ ଶିକ୍ଷିତ ହେଲେ ତାଙ୍କର ଆର୍ଥିକ ଉନ୍ନତି ପାଇଁ, କିମ୍ବା ସେମାନେ ଶିକ୍ଷିତ ବି ହୋଇନାହାନ୍ତି, ମହିଳାମାନେ ଯେମିତି ସେଲ୍ଫ ହେଲ୍ପ ଗ୍ରୁପ୍ ହେବେ ଏବଂ ପୁରୁଷମାନଙ୍କ ପାଇଁ ମଧ୍ୟ ଯେଉଁମାନେ ସକ୍ଷମ ହୋଇଥିବେ ସେମାନେ ବିନା ସୁଧରେ ସେମାନେ ଋଣ ନେଇପାରିବେ, ଏବଂ ସେମାନେ ତାଙ୍କର ସାମର୍ଥ୍ୟ ଅନୁସାରେ ତାଙ୍କ ନିଜର ସାମର୍ଥ୍ୟ ଅନୁସାରେ ତାକୁ ବିଜନେସ୍ କରିପାରିବେ। ତାଙ୍କ ଯଦି ଜମିବାଡ଼ି ଅଛି ତାହେଲେ ସେମାନଙ୍କୁ ସେଥିରେ ବି କିସାନ ସମୃଦ୍ଧି ଯୋଜନାରେ ସେମାନଙ୍କୁ ଦିଆଯିବ, କିଛି ସହଯୋଗ ଦିଆଯିବ, ଏଭଳିଆ ବହୁତ ଗୁଡ଼ାଏ ଯୋଜନା ସେମାନେ କରିଛନ୍ତି। କିନ୍ତୁ ମୁଁ ଦେଖୁଛି, କାହିଁକିନା ମୁଁ ଓଡ଼ିଶାର ଲୋକ, ସବୁଠାରୁ ଏ ଯେଉଁ 75 ଜଣ ଅଛନ୍ତି ସବୁଠାରୁ ପଛରେ ଆଦିବାସୀ, ସେମାନଙ୍କ ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଅଛନ୍ତି। ଓଡ଼ିଶାରେ 13, ବର୍ତ୍ତମାନ ଏବେ 2 ଜଣ ଏଡ୍ କରାହେଇଛି, ତେଣୁ 15 ଜଣ, ଏବେ ଯେଉଁ ପାହାଡ଼ି ଭୂୟାଙ୍କୁ ଏଡ୍ କରାହେଲା, ଆଉ ଗୋଟେ କାହାକୁ ଏଡ୍ କରାହେଲା, ତେଣୁ ଏବେ 15 ଜଣ ଓଡ଼ିଶାରେ ସବୁଠାରୁ ବେଶୀ ପଛରେ ରହିଛନ୍ତି। ଏବଂ ସେମାନଙ୍କ ପାଇଁ କେଉଁଠି ଏଠି ଯେମିତି ଜୁଆଙ୍ଗ ଡେଭଲପମେଣ୍ଟ ଅଥରିଟି, ସେଇଭଳିଆ ଲଧା ଡେଭଲପମେଣ୍ଟ ଅଥରିଟି, ବଣ୍ଡା ଡେଭଲପମେଣ୍ଟ ଅଥରିଟି, ବହୁତ ଗୁଡ଼ାଏ ଅଥରିଟି ବହୁତ ଦିନରୁ ଇଏ ହେଉଛି, ଏବଂ କେନ୍ଦ୍ର ସରକାର ବହୁତ ପଇସା ଦେଉଛନ୍ତି, କିନ୍ତୁ ଯେଉଁ ଚ୍ୟାନେଲ ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁନଥିବାରୁ ଆଜି ପର୍ଯ୍ୟନ୍ତ ସେମାନେ ଆଗକୁ ଯାଇପାରୁନାହାନ୍ତି। ତେଣୁ ତାଙ୍କର ସୁବିଧା ପାଇଁ ଏଠି କେବଳ ପୁରୁଷ କିମ୍ବା ମହିଳା ନୁହଁ, ପୁରୁଷ ମହିଳା ଉଭୟ ଉନ୍ନତି ହେବେ। ଯେମିତି ଘର ଚଳାଇବା ପାଇଁ ମହିଳା ଏବଂ ପୁରୁଷ ଦୁଇ ଜଣଙ୍କର ଉନ୍ନତି ଦରକାର, ଦୁଇ ଜଣଙ୍କର ସହଯୋଗ ଦରକାର, ସେଇଭଳିଆ ଦେଶର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ କିମ୍ବା ଘରର ଉନ୍ନତି ପାଇଁ ଦୁଇ ଜଣଙ୍କର ମଧ୍ୟ, ପୁଅ ଝିଅ, ପୁଅ ହେଉ କି ଝିଅ ହେଉ, ଦୁଇ ଜଣଙ୍କର ଶିକ୍ଷା ଦରକାର, ଦୁଇ ଜଣଙ୍କର ଆର୍ଥିକ ଉନ୍ନତି ଦରକାର, ଦୁଇ ଜଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଦରକାର, ଦୁଇ ଜଣଙ୍କର ସ୍ୱାବଲମ୍ବୀ ହେବା ଦରକାର। ଏଇ ଏଇ କଥାକୁ ଚିନ୍ତା କରାଯାଉଛି, କାହିଁକି ନା ଆମେ ବଢ଼ିଲେ ଦେଶ ବଢ଼ିବ, ଆମେ ପଢ଼ିଲେ ଦେଶର ଶିକ୍ଷାରେ ଉନ୍ନତି ହେବ, ଦେଶର ଶିକ୍ଷାରେ ଉନ୍ନତି ହେବ, ଦେଶ ଆଗକୁ ବଢ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।